ଜୟ ଜଗନ୍ନାଥ। ସା ବିଦ୍ୟା ଯା ବିମୁକ୍ତୟେ। ସେ ହେଉଛି ବିଦ୍ୟା, ଯିଏ ଆମକୁ ଭବ ସଂସାର ବନ୍ଧନରୁ ମୁକ୍ତ କରାଏ, ସଂସାରର ସମସ୍ତ ଜ୍ଞାନ ବାବଦରେ ଆମକୁ ଜଣାଏ। ସେଇ ବିଦ୍ୟା ସମ୍ବନ୍ଧରେ ଛୋଟିଆ ଶ୍ଲୋକଟିଏ, ଭର୍ତ୍ତୃହରିଙ୍କ ଲେଖା ସୁନ୍ଦର ଶ୍ଲୋକ। ବିଦ୍ୟା ନାମ ନରସ୍ୟ ରୂପମଧିକଂ ପ୍ରଚ୍ଛନ୍ନ ଗୁପ୍ତಂ ଧନମ୍। ବିଦ୍ୟା ଭୋଗ କରି ଯଶଃ ସୁଖ କରି, ବିଦ୍ୟା ଗୁରୁଣାଂ ଗୁରୁଃ। ବିଦ୍ୟା ବନ୍ଧୁ ଜନୋ ବିଦେଶ ଗମନେ, ବିଦ୍ୟା ପରମ ଦୈବତଂ। ବିଦ୍ୟା ରାଜସୁ ପୂଜିତା ନହି ଧନଂ, ବିଦ୍ୟା ବିହୀନ ପଶୁ। ବିଦ୍ୟା ବିହୀନ ପଶୁ। ସୁନ୍ଦର ଶ୍ଲୋକ। ଅର୍ଥ କହିଲେ, ରୂପରୁ ଅଧିକ ହେଉଛି ବିଦ୍ୟା। ରୂପରେ ଆଜ୍ଞା କିଛି ନଥାଏ, ତାର ଉର୍ଦ୍ଧ୍ୱରେ ହେଉଛି ବିଦ୍ୟା ଏବଂ ଅନ୍ତର୍ନିହିତ ଧନ ହେଉଛି ମଧ୍ୟ ବିଦ୍ୟା। ଗୋଟେ ଚାଣକ୍ୟଙ୍କର ଶ୍ଲୋକ ଶୁଣିଥିବେ, ଜ୍ଞାତିଭିଃ ବଣ୍ଟତେ ନୈବ ଚୌରେଣାପି ନ ନୀୟତେ, ଦାନେନ ନ କ୍ଷୟಂ ଯାତି ବିଦ୍ୟା ରତ୍ନ ମହାଧନ। ଆଉ ବିଦ୍ୟା ଭୋଗ କରି, ଯଶ କରି ଏବଂ ସୁଖର ପ୍ରଦାନକାରୀ ମଧ୍ୟ ବିଦ୍ୟା ଅଟେ ଏବଂ ଗୁରୁମାନଙ୍କର ଗୁରୁ ହେଉଛି ବିଦ୍ୟା। ବିଦ୍ୟା ବନ୍ଧୁଜନ କୋଉଠି ନା ପ୍ରବାସେ, ବିଦେଶରେ ବିଦ୍ୟା ହେଉଛି ବନ୍ଧୁଜନ। ପ୍ରବାସରେ ବିଦ୍ୟା ହେଉଛି ବନ୍ଧୁଜନ ଏବଂ ବିଦ୍ୟା ହେଉଛି ପରମ ଦେବତା। ବିଦ୍ୟା ହେଉଛି ପରମ ଦେବତା ଏବଂ ରାଜାମାନଙ୍କ ପାଖରେ ମଧ୍ୟ, ରାଜା ଯୋଉଠି ପୂଜା ନ ପାଉଥିବେ, ସେଠି ବିଦ୍ୟା ପୂଜା ପାଉଛି। ଆଁ? ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ନୁହେଁ କି? ତେଣୁକରି ଏଇ ବିଦ୍ୟା ହେଉଛି ମୁଖ୍ୟ। ବିଦ୍ୟାକୁ ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାଧନ। ତେଣୁକରି ଏ ମହାଧନକୁ ସମସ୍ତେ ନିଷ୍ଠାପର ସହକାରେ ଉପାର୍ଜନ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।